Hello guys, welcome back to the channel. This is Rani. तो एबे आमे आसी छु गोटे पार्क ताना होची जार्डिन डु लक्समबर्ग जोटा कि जस्ट आमे लक्समबर्ग स्टेशन रो बाहरला परे एटा पडु छी आपण मन देखि पर्थे केते सुंदर जगह अछि तो आमे जस्ट एथि फ्रंट व्यू देखि पयबो कने एटा बहुत बड एरियाटा जोटा कि पेरिस रो सबटु बड सेकंड नंबर अछि पार्कटा इंग्लिश रो ताना होची लक्समबर्ग गार्डन्स ଏଇଟା 1612 ଏଇଠି ଅଛି ତା ଭିତରେ ପ୍ୟାଲେସ୍ ଅଛି ଲୁକ୍ସେମବର୍ଗ ପ୍ୟାଲେସ୍ ଯେଉଁଟାକି ରାଣୀ ମାରିଏ ଡି ମେଡିସି 1612 କନଷ୍ଟ୍ରକ୍ଟ କରିଥିଲେ କିଙ୍ଗ ହେନରିଙ୍କର ବିଧବା ପତ୍ନୀ ହେଉଛନ୍ତି ମାରିଏ ଡି ମେଡିସି ସେଠି ରହୁଥିଲେ ଆମେ ଯିବୁ ଏବେ ପାନ୍ଥିଅନ୍ ଆମର ଟାଇମିଂ ଅଛି 10:00 ତ ଆମେ ଜଷ୍ଟ ଏଠି ଖାଇଦେଇକି ଖାଇବା ପାଇଁ ଆସିଛୁ ଖାଇଦେଇକି ପଳେଇବୁ ପୁଣି ପାନ୍ଥିଅନ୍ ମୁଁ କେବେ ପୁଣି ପରେ ଆସିଲେ ଆପଣମାନଙ୍କୁ ଫୁଲ୍ ଭ୍ୟୁ ଦେଖେଇବି ବହୁତ ସୁନ୍ଦର ହେଉଛି ମସ୍ତ ଦେଖିପାରୁଥିବେ ଯେଉଁ ସ୍କଲ୍ପଚର୍ ଯେଉଁ ଅଛି ଏଇ ଗାର୍ଡ଼େନ୍ ଭିତରେ 100ରୁ ଅଧିକ ସ୍କଲ୍ପଚର୍ ଅଛି ତ ମୁଁ ଆପଣମାନଙ୍କୁ ସବୁ ତ ଦେଖେଇ ପାରିବିନି ଜଷ୍ଟ ଆପଣମାନଙ୍କୁ ଏଇ ଫ୍ରଣ୍ଟ ଭ୍ୟୁ ଦେଖେଇ ଦେଉଛି ଦେଖନ୍ତୁ ଗୁଚ୍ଛ ଲଗା ହେଇଛି ତାପରେ ତାକୁ କେମିତି ଦିଆହେଇଛି ବାଡ଼ ଏବେ ସବୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଛନ୍ତି ଟାଇମ୍ ତ ଏଠି ସମସ୍ତେ ୱାକ୍ ପାଇଁ ଆସନ୍ତି ଆର 3ଟା ଲାଇନ୍ ଅଛି ଆପଣ ୱାକ୍ କରିକି ଦେଖିପାରିବେ ଜଗିଂ କରିପାରିବେ ଡିଫରେଣ୍ଟ ଆକ୍ଟିଭିଟି ପାଇଁ ବି ଅଛି ସେ ଛୁଆମାନଙ୍କ ପାଇଁ ବି ଅଛି ସେପଟେ ବହୁତ ସୁନ୍ଦର ହେଇଛି ୟା ଭିତରେ ବି ପଣ୍ଡ ଅଛି ପିଲାମାନଙ୍କ ପାଇଁ ଅଛି ଯେଉଁ ମିନି ସେଲବୋଟ୍ ଯେଉଁ କଷ୍ଟ ପଡ଼ୁଛି ତା ସେଇଟା କିଣିକି ଆଣିକି ଛୁଆମାନେ ଭସେଇ ପାରିବେ ତ ଅଧଘଣ୍ଟା ପାଇଁ ଆପଣ ଦେଖିପାରୁଥିବେ ସେ ଯେଉଁ ହାଉସ୍ଟା ହେଉଛି ଲୁକ୍ସେମବର୍ଗ ପ୍ୟାଲେସ୍ Thank you.
जहाँ देखिए से गार्डन ना हूँ जार्डिन दु लुक्सेम्बर्ग। Nice view.
ଏତେ ମାଛ ଏଇ କେତେ ବଡ଼ ମାଛ ସେପଟେ ହଁ ସେପଟେ ବି ମସ୍ତ ଭ୍ୟୁ ଅଛି ବଟ୍ ଆଉ ଯାଇ ହେବନି ବହୁତ ସୁନ୍ଦର ଅଛି ପାର୍କଟା ଏବେ ଆମେ ଏଠୁ ପଳେଇ ଯାଉଛୁ ଏଇଠି ପାଖାପାଖି ଟିକେ ଦେଖିଦେଲୁ